ଏବେ ବି ଅନେକ ଝିଅ ନିଜ ଭାଗ୍ୟ ସହିତ ଲୁଚକାଳି ଖେଳୁଛନ୍ତି। ମନରେ ଆଜ୍ଞା ବହୁତ ଦୁଃଖ ଅଛି, କିନ୍ତୁ ପରିପ୍ରକାଶ କରିପାରୁନାହାନ୍ତି। କାହା କଥା ପରିପ୍ରକାଶ କରିବେ? ନିଜ ଶାଶୁ ଶ୍ୱଶୁରଙ୍କ କଥା ନା ନିଜ ସ୍ୱାମୀଙ୍କ କଥା? ଆଜ୍ଞା, ସେ ଝିଅ ଜନ୍ମ ପାଇଛି, ବଞ୍ଚିବା ତାକୁ ତ ବହୁତ କଷ୍ଟ ହେଇସାରିଲାଣି। କିନ୍ତୁ ଭାଗ୍ୟକୁ ଆଦରିକି ଯଦି ଘର ଛାଡ଼ୁଛି, ବାପ ଘରକୁ ଯାଉଛି, ହଜାର ଲୋକ ହଜାର କଥା କହିବେ ଏ ଝିଅର କିଛି ଦୋଷ ଥିବ ନା, ନହେଲେ ତା ଶାଶୁ ଶ୍ୱଶୁର ସହିତ କାହିଁକି ଚଳିପାରୁନି, ତା ସ୍ୱାମୀ ସହିତ କାହିଁକି ଚଳିପାରୁନି। କିନ୍ତୁ ବାସ୍ତବ କଥା ଆଜ୍ଞା କେହି ବୁଝିବେନି। ସେ ଅଯୋଗ୍ୟ ସ୍ୱାମୀ ପାଖରେ ଗୋଟେ ଝିଅ ତା ଜୀବନ ବଞ୍ଚେଇବାକୁ ସଂଘର୍ଷ କରିବ ନା ତା ପିଲାମାନଙ୍କୁ ମଣିଷ କରିବା ପାଇଁ ସଂଘର୍ଷ କରିବ? ଆଜ୍ଞା, ବାଟ ତ ଆଉ କିଛି ନାହିଁ। ଭାଗ୍ୟକୁ ଆଦରିକି ବାଧ୍ୟ ହୋଇକି ସେ ସେଇଠିକି ପଡ଼ି ରହିଛି। ସତ କଥା କହୁଛି ଆଜ୍ଞା, ଏମିତି ବହୁତ ଝିଅଙ୍କ ଜୀବନରେ ଏମିତି ସବୁ ଘଟଣା ଏବେ ବି ଲାଗିକି